ଆମେରିକାରେ ଗୋଟିଏ ଭୟଙ୍କର ଅପରାଧୀ ଥିଲା। ଏମିତି ଅପରାଧୀ ଯାହାର ପଛରେ ପୋଲିସ ଏଜେନ୍ସି ପଡ଼ିଥିଲେ, ମାତ୍ର ସେ ଧରା ପଡୁନଥିଲା। ଗୋଟିଏ ଦୁଇଥର ଧରା ପଡ଼ିଲା, ମାତ୍ର ଆଉ ଥରେ ସେ ଫେରାର ହୋଇଗଲା। ଏବେ କଣ କରାଯିବ? ତେବେ ସେଠିର ଅଫିସର ମାନେ, ସେଠିର ସବୁଠୁ ଭଲ ଅଫିସର ମାନଙ୍କୁ ଏହି କର୍ତ୍ତବ୍ୟ ଦିଆଗଲା କି ଆପଣ ଯାଆନ୍ତୁ ଆଉ ତାକୁ ଧରନ୍ତୁ। ସେମାନଙ୍କୁ ଖାଲି ଏହି ପ୍ରୋଜେକ୍ଟ ଦିଆଯାଇଥିଲା କି ଏହି ଅପରାଧୀକୁ ଧରି ଆଣିବ। ସେମାନେ ପୁରା ଯୋଜନା କଲେ ଆଉ ଶେଷରେ ସେ ଅପରାଧୀ ଧରା ପଡ଼ିଲା ଆଉ ତାକୁ ସେଦିନ ଜେଲରେ ରଖିଲେ। ପରେ ତାକୁ କୋର୍ଟରେ ନିଆଗଲା। କେତେ ଆଲୋଚନା କଲେ, ବହୁତ ବିଚାର କଲେ ଆଉ ଶେଷରେ ବିଚାରପତି ଏହି ନିର୍ଣ୍ଣୟ ଶୁଣାଇଲେ। ତାଙ୍କେ କହିଲେ କି ଏହି ବ୍ୟକ୍ତି ଯେଉଁ ଯେଉଁ ଖରାପ କାର୍ଯ୍ୟ କରିଛି, ସେଥିପାଇଁ ଏହାକୁ ମୃତ୍ୟୁଦଣ୍ଡ ଶୁଣାଯାଉଛି। ଆକୁ ଯେତେ ଶୀଘ୍ର ହବ ଫାଶୀ ଦିଆଯାଉ। ଏବେ ସେ କଥା ପେପରରେ ଛପାଗଲା ଆଉ ସେ ଅପରାଧୀକୁ ଫାଶୀ ମିଳିବା ଥିଲା। ଲୋକମାନେ ଖୁସି ହେଲେ କି ଖରାପ ବ୍ୟକ୍ତି ଥିଲା, ଖରାପ କାମ କରୁଥିଲା, ଖରାପ ଫଳ ହିଁ ମିଳିବା ଥିଲା। ମାତ୍ର ଆମେରିକାର ଯେଉଁ ସାଇଣ୍ଟିଷ୍ଟ ଥିଲେ, ତାଙ୍କେ ଭାବିଲେ କି ଯେବେ ଏହି ଅପରାଧୀ ମରିବ ହିଁ ତ କାହିଁକି ନା ଏହାକୁ ଛୋଟ ପରୀକ୍ଷା କରିବା। ସାଇଣ୍ଟିଷ୍ଟ ଯିଏ ଥିଲେ ତାଙ୍କେ ଅନୁମତି ମାଗିଲେ। ପରେ ଜେଲରେ ପହଞ୍ଚିକି ସେଇ ଅପରାଧୀକୁ ମିଶିଲେ ଆଉ ତାକୁ କହିଲେ, ଆପଣଙ୍କୁ ଗୋଟିଏ ସାନ ଏକ୍ସପେରିମେଣ୍ଟ କରିବୁ। ଏମିତି ବି ଆପଣଙ୍କୁ ମୃତ୍ୟୁଦଣ୍ଡ ଶୁଣାଯାଇଛି, ଆପଣଙ୍କୁ ତ ଏ ଦୁନିଆ ଛାଡ଼ି ଯିବାକୁ ପଡ଼ିବ। ମାତ୍ର ଛାଡ଼ିବା ପୂର୍ବରୁ ଆମେ ଆପଣଙ୍କୁ ଫାଶୀର ଦଣ୍ଡ ଦେବୁ ନାହିଁ, ବରଂ ଆପଣଙ୍କୁ ଗୋଟିଏ ବିଷାକ୍ତ ସାପ କୋବ୍ରା କାମୁଡ଼ିବ, ତାପରେ ଆପଣଙ୍କ ମୃତ୍ୟୁ ହୋଇଯିବ। ତାକୁ ବୁଝାଇଲେ ଆଉ ଶେଷରେ ସେ ମାନିନେଲା। ସାଇଣ୍ଟିଷ୍ଟ ସେଠିରୁ ଚାଲିଗଲେ ଆଉ ଏ ବ୍ୟକ୍ତି ପୁରା ରାତି ଭାବୁଥିଲା କି କାଲିକୁ କଣ ହେବ, ସାପ ଆସିବ, ମୋତେ ଚୁବାଇବ। ତାର ଜୀବନରେ ଏମିତି କେବେ ଅନୁଭବ କରିନଥିଲା। ଆଉ ପରେ ତାକୁ ଲାଗିଲା କି ସେ ଏତେ ଖରାପ ଖରାପ କାମ କରିଥିଲା, ଯେବେ ଏତେ ଖରାପ କାମ ହୋଇଯାଇଛି, ଏବେ ତ ଏହାର ଖରାପ କିଛି ହୋଇପାରିବ ନାହିଁ। ଏହା ଭାବିକି ଶେଷରେ ସେ ଗୋଟେ 2 ଘଣ୍ଟା ଶୋଇ ପଡ଼ିଲା। ଏବେ ଆସନ୍ତା ଦିନ ସକାଳ ହେଲା। ଯେଉଁ ସମୟ ଠିକ କରାଯାଇଥିଲା, ସେତେବେଳେ ସାଇଣ୍ଟିଷ୍ଟ ଆସିଲେ ଆଉ ସେ ଅପରାଧୀକୁ ଗୋଟିଏ ରୁମରେ ନେଲେ। ତାକୁ ଗୋଟିଏ ଚେୟାରରେ ବସାଗଲା। ଏବେ ଏହି ଅପରାଧୀ ଡରୁଥିଲା କି ଏବେ କଣ ହେବ, ସାପ ନେଇକି ଆସିବେ। ତାର ଆଖିରେ ପଟି ବାନ୍ଧିଲେ ଆଉ ସାଇଣ୍ଟିଷ୍ଟ ଯିଏ ଥିଲେ ତା ପାଖେ ଗଲେ। ଯେଉଁ ବିଷାକ୍ତ ସାପ କୋବ୍ରା କୁହାଯାଇଥିଲା, ଏହା ଦ୍ୱାରା ତାକୁ କାମୁଡ଼ାଇଲେ ନାହିଁ, ବରଂ ଦୁଇ ସାନ ସାନ ପିନ୍ ତାକୁ ଭୁସିଲେ ଆଉ କିଛି ସେକେଣ୍ଡ ପରେ ଏହି ଲୋକର ମୃତ୍ୟୁ ହୋଇଗଲା। ଏହାପରେ ଯେବେ ପୋଷ୍ଟମର୍ଟମ କରାଗଲା, ତେବେ ଜଣା ପଡ଼ିଲା କି ଏହି ଅପରାଧୀର ଶରୀରରେ ଏତିକି ହିଁ ବିଷ ଥିଲା ଯେତେ ଗୋଟିଏ କୋବ୍ରା କାମୁଡ଼ିଲେ ହେବ। ଏବେ ଆପଣ ଭାବୁଛନ୍ତି କୋବ୍ରାର ବିଷ କେଉଁଠାରୁ ଆସିଲା? ଏହି ବ୍ୟକ୍ତିର ଶରୀରରେ ବିଷ ଆସିଥିଲା ତା ଶରୀରରୁ ହିଁ। ତାର ଶରୀର ନିଜେ ବିଷ ତିଆରି କଲା। ତାର ମାଇଣ୍ଡରେ ନେଗେଟିଭ ଭାବନା ଚାଲୁଥିଲା। ତାକୁ ଲାଗୁଥିଲା କି ତାକୁ ସାପ କାମୁଡ଼ିଲାଣି, ଯେବେ କି ବାସ୍ତବରେ ତାକୁ ମାତ୍ର ଦୁଇଟି ପିନ୍ ଗେଞ୍ଜିଥିଲେ। ଏହି କାହାଣୀ ଆମକୁ କୁହେ କି ଜୀବନରେ ଯେତେ ବଡ଼ ରୋଗ ଆସେ, ଏହି କାରଣରୁ ଆସେ କାହିଁକି ନା ଆମେ ଭୁଲ ଭାବୁ। ତେବେ ସାଙ୍ଗମାନେ, ନିଜର ଭାବନାକୁ ପଜିଟିଭ ରଖନ୍ତୁ। ଯେବେ ଆପଣଙ୍କ ଭାବନା ପଜିଟିଭ ଥିବ, ତେବେ ଆପଣ ଜୀବନରେ ବହୁତ କିଛି କରିକି ଦେଖାଇବେ। ଯଦି ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ ଆଉ ଏହି ଭିଡ଼ିଓକୁ ସେୟାର କରନ୍ତୁ ନିଜ ସାଙ୍ଗମାନଙ୍କୁ। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିବା ଭୁଲନ୍ତୁ ନାହିଁ।